ନମସ୍କାର। ଆଜିର କାହାଣୀ "ଠେଙ୍ଗା ନୁହେଁ ଠେଙ୍ଗାଧାରୀ"। ଥରେ ମୁଲ୍ଲା ନସିରୁଦ୍ଦିନ ଓ ତାଙ୍କ ପତ୍ନୀ ଦୂର ବାଟ ଯିବାକୁ ବାହାରିଲେ। ମୁଲ୍ଲା କହିଲେ, "କେତେବେଳେ କେଉଁ କଥା, ଆମ ସାଙ୍ଗରେ ଗୋଟେ ଠେଙ୍ଗା ନେଇଯିବା। ଦରକାର ବେଳେ କାମରେ ଆସିବ। ଥକା ଲାଗିଲେ ଏହାକୁ ଆଶ୍ରା କରି ଚାଲିବା। ରାତି ଅନ୍ଧକାରରେ ବି ଚାଲିବା ସହଜ ହେବ। କିନ୍ତୁ ବଡ଼ କଥା ହେଲା, ଦରକାର ପଡ଼ିଲେ ମୁଁ ଠେଙ୍ଗାକୁ ଅସ୍ତ୍ର ଭଳି ବ୍ୟବହାର କରିବି।" ମୁଲ୍ଲାଙ୍କ ପତ୍ନୀ ମୁଲ୍ଲାଙ୍କ ଆଡ଼କୁ କିଛି ସମୟ ଚାହିଁବା ପରେ କହିଲେ, "ହଉ।" ସେମାନେ ଚାଲୁ ଚାଲୁ ସନ୍ଧ୍ୟା ହୋଇଗଲା। କେଉଁଠି ଗୋଟାଏ ରାତ୍ରି ଯାପନ କରିବା କଥା ସେମାନେ ଭାବିଲା ବେଳକୁ ମୁହଁ ଅନ୍ଧାରରେ ସେମାନେ ହଠାତ୍ ଛିଡ଼ା ହୋଇଗଲା କର୍କଶ ସ୍ୱରଧାରୀ ଚୋର। ତାର ଭୀଷଣ ଚେହେରା ଦେଖି ମୁଲ୍ଲା ଡରିଯାଇ ତାଙ୍କ ପତ୍ନୀଙ୍କ ପଛରେ ଲୁଚିଲେ। ଚୋର ମୁଲ୍ଲାଙ୍କ ହାତରୁ ଠେଙ୍ଗା ଛଡ଼ାଇ ନେଲା। ମୁଲ୍ଲାଙ୍କ ପତ୍ନୀ ବିକଳ ହୋଇ କହିଲା, "ଆମକୁ ମାର ନାହିଁ, ଯାହା ନେବାର ଅଛି ନେଇଯାଅ।" ମୁଲ୍ଲା ଓ ତାର ପତ୍ନୀ ଚୋରକୁ ସବୁକିଛି ଦେଇଦେଲେ। ଗଲାବେଳେ ଚୋର ଠେଙ୍ଗାଟିକୁ ମୁଲ୍ଲାଙ୍କ ହାତରେ ଦେଇ ଦେଇ ଚାଲିଗଲେ। ମୁଲ୍ଲାଙ୍କ ପତ୍ନୀ କହିଲେ, "ମୁଁ ଜାଣିଥିଲି, ଏ ଠେଙ୍ଗା କିଛି କାମକୁ ନୁହେଁ। ତାକୁ ଅସ୍ତ୍ର କରିବାକୁ ହେଲେ ଠେଙ୍ଗାଧାରୀ ପାଖରେ ଯେଉଁ ଉପାଦାନ ଥିବା ଦରକାର, ତାହା ତୁମ ପାଖରେ ନାହିଁ।" ଏହି କାହାଣୀ ଆପଣଙ୍କୁ ଭଲ ଲାଗିଲା ତ ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରନ୍ତୁ। ଆପଣ ଧନୀ ହେବାକୁ ଚାହୁଁଥିଲେ ଆମର ଦ୍ୱିତୀୟ ଚ୍ୟାନେଲ୍ ରିଚ୍ ଡାଡ୍ ଗୁରୁକୁଳକୁ ସବସ୍କ୍ରାଇବ୍ କରନ୍ତୁ। ଏହିଭଳି କାହାଣୀ ପ୍ରତ୍ୟେକ ଦିନ ଶୁଣିବା ପାଇଁ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି। ମୁଁ ପୁଣି ଶୀଘ୍ର ଆସୁଛି ଆଉ ଗୋଟିଏ କାହାଣୀ ସହିତ। ନମସ୍କାର।